ହାଏ, ହ୍ୟାଲୋ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ସୋନାଲି ସାହୁ ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ପୂଜା କଲାବେଳେ ଦେଖିଲି ଯେ ଠାକୁରଙ୍କର ବାସନ କିଛି ଟିକେ ଅସନା ହେଇଯାଇଥିଲା। ତ ମନକୁ ଟିକେ ଭଲ ଲାଗିଲାନି। ତ ମୁଁ ବାସନ ସବୁ ଆଣିକି ସାଙ୍ଗେ ସାଙ୍ଗେ ତାକୁ ସଫା କରିକି ସାଙ୍ଗେ ସାଙ୍ଗେ ପୋଛିଦେଲି। ପିତ୍ତଳ ହଉ କି ରୂପା ହଉ, ଯେଉଁ ବି ବାସନ ମାଜେ, ସାଙ୍ଗେ ସାଙ୍ଗେ ପୋଛିଦିଏ। କାରଣ ଆମର ଏ ପାଣିଟା ଭଲ ନୁହେଁ, ଟିକେ ଲୁହାଳିଆ ପାଣି, ତ ସାଙ୍ଗେ ସାଙ୍ଗେ ଦାଗ ହେଇଯାଏ ବୋଲି ମୁଁ ସବୁ ପୋଛିଦିଏ। ଆରେ, ଇଏ କ'ଣ କୁଆଡ଼ୁ ସବୁ କେଉଁଠି କେଜାଣି ଆସୁଛନ୍ତି ଏବେ? କେଜାଣି କ'ଣ ପାଇଁ ଏମାନେ ସବୁ ଆସୁଛନ୍ତି। ଆଉ ଆଜି ଯେହେତୁ ଟିକେ ଖରା ହେଇଥିଲା, ସେଥିପାଇଁ ଲୁଗା ସବୁ ନେଇକି ବାହାରେ ଶୁଖେଇ ଦେଇଥିଲି। ବର୍ଷା ହେଉଥିଲା ବୋଲି ଲୁଗାଗୁଡ଼ା ଭିତରେ ଶୁଖେଇଲେ ଭଲ ଲାଗୁନଥିଲା, ସେଥିପାଇଁ ଟିକେ ବାହାରେ ନେଇକି ଶୁଖେଇ ଦେଇଥିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।